Welcome to Rakesh Study Point. ଆଜି ବିଧାନସଭାରେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଫାଇଲ୍ ଉପସ୍ଥାପନ କରିଛନ୍ତି କି ଓଡ଼ିଶାରେ କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଅଛି। 98,348, 98,348 ଭ୍ୟାକେନ୍ସି ଅଛି। ତେବେ ଆସନ୍ତୁ ନଜର ପକାଇଦେବା କେଉଁ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଅଛି। ପ୍ରଥମେ ଯଦି ଆମେ ନଜର ପକାଇବା, ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପ୍ଲୟମେଣ୍ଟରେ 2821 ଭ୍ୟାକେନ୍ସି ଅଛି। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ 362 ଭ୍ୟାକେନ୍ସି ଅଛି, 257 ଭ୍ୟାକେନ୍ସି ଅଛି। କର୍ପୋରେସନରେ 728 ଭ୍ୟାକେନ୍ସି ଅଛି। ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆମେ ଦେଖିବାକୁ ପାଇବା କେଉଁଥିରେ କି ଫିସରୀ ଆଣ୍ଡ ଆନିମଲ୍ ରିସୋର୍ସ ଡେଭଲପମେଣ୍ଟରେ 4674 ଭ୍ୟାକେନ୍ସି ଅଛି। ତାପରେ ଯଦି ଆମେ ନଜର ପକାଇବା, ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ 26,815 ଭ୍ୟାକେନ୍ସି ଅଛି, ଯେଉଁଟାକି ଗୋଟିଏ ହ୍ୟୁଜ୍ ହ୍ୟୁଜ୍ ଭ୍ୟାକେନ୍ସି ଅଛି। ତାପରେ ଯଦି ନଜର ପକାଇବା, ଆଉ ଗୋଟେ ବଡ଼ ଭ୍ୟାକେନ୍ସି କେଉଁଥିରେ ଅଛି? ଆଉ ଗୋଟେ ବଡ଼ ଭ୍ୟାକେନ୍ସି ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ 21,811 ଭ୍ୟାକେନ୍ସି ଅଛି। ଟିଚର ନିଯୁକ୍ତିର ବର୍ଷା ଏଠି ଅଛି। ତାପରେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବି କମ୍ ଭ୍ୟାକେନ୍ସି ନାହିଁ, 5892 ଭ୍ୟାକେନ୍ସି ଅଛି। ଟୋଟାଲ ଉପରେ ଦେଖିବାକୁ ଗଲେ ବର୍ତ୍ତମାନ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ପାଇଁ 98,348 ଜଣ କର୍ମଚାରୀ ଆବଶ୍ୟକ ଅଛନ୍ତି। ତେଣୁକରି ହୋପ୍ ନ ହରାଇ ପଢ଼ାପଢ଼ି କରନ୍ତୁ। ଇଲେକ୍ସନ୍ ବର୍ଷ ଅଛି, ବହୁତ ନିଯୁକ୍ତି ଆସିପାରେ ଏବଂ ଇଲେକ୍ସନ୍ ପରେ ବି ବହୁତ ନିଯୁକ୍ତି ଆସିପାରେ। ତେଣୁକରି ପରିଶ୍ରମ କରନ୍ତୁ, ଚାକିରି ନିଶ୍ଚିନ୍ତ ପାଇବେ ଆପଣ। ଧନ୍ୟବାଦ।